ଚନ୍ଦ୍ରମା ମିଶନରେ ଆମେ ବହୁ କିଛି ଅଜଣା କଥା ଜାଣିପାରିଲେ। ତାପରେ ସୂର୍ଯ୍ୟ ମିଶନ। ସୂର୍ଯ୍ୟର ଅଜଣା କଥା ଜାଣିବା ପାଇଁ ଆଦିତ୍ୟ L1ର ଭାରତ ସଫଳ ଭାବରେ ପ୍ରକ୍ଷେପଣ ଏବେ ସମୁଦ୍ର ଭିତରେ ରହିଥିବା ରହସ୍ୟକୁ ଜାଣିବା ପାଇଁ ମତ୍ସ୍ୟ 6000 ମିଶନ ବହୁ ଶୀଘ୍ର ଆରମ୍ଭ କରିବ। ମିଶନ ସମୁଦ୍ରୀ ଯାନରେ 3 ଜଣ ଏକ ସ୍ୱଦେଶୀ ସମୁଦ୍ରୀ ସମର୍ସେବଲରେ ବସାଇ ସମୁଦ୍ରର 6000 ମିଟର ଗଭୀର ସମୁଦ୍ର ଭିତରକୁ ପଠାଯିବ। ଏହି ସମର୍ସେବଲ ନାମ ମତ୍ସ୍ୟ 6000। ମତ୍ସ୍ୟ 6000 ଗଭୀର ସମୁଦ୍ରରେ ମୂଲ୍ୟବାନ ଧାତୁ, ସମୁଦ୍ର ଭିତର ତାପମାନ ତଥ୍ୟ ସବୁ ସଂଗ୍ରହ କରିବ। ମତ୍ସ୍ୟ 6000କୁ ତିଆରି କରିବାକୁ ପାଖାପାଖି 2 ବର୍ଷ ଲାଗିଯାଇଛି। 2024 ଆରମ୍ଭରୁ ଏହାକୁ ଚେନ୍ନାଇ ତଟ ବଙ୍ଗାଳ ଖାଡ଼ିରୁ ଛଡ଼ାଯିବ। ସମୁଦ୍ରର ଏତେ ଗଭୀରକୁ ଯିବା ବହୁ କଷ୍ଟ। ଭାରତୀୟ ବୈଜ୍ଞାନିକ June 2023 ଟାଇଟନ୍ ଦୁର୍ଘଟଣାକୁ ଧ୍ୟାନରେ ରଖିଛନ୍ତି। ସେଥିପାଇଁ ବହୁ ଧ୍ୟାନର ସହିତ ବୈଜ୍ଞାନିକମାନେ ମତ୍ସ୍ୟ 6000କୁ ବହୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ମତ୍ସ୍ୟ 6000କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଆନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଟାଇଟନ୍ ଦୁର୍ଘଟଣା ପରେ ସେମାନେ ମତ୍ସ୍ୟ 6000ର ଡିଜାଇନ୍, ଟେଷ୍ଟିଂ, ମ୍ୟାଟେରିଆଲ୍ସ ସର୍ଟିଫିକେସନ୍ ଆଉ ଟ୍ରେଡିଂ ଅପରେଟିଂ ପ୍ରୋସିଜର୍ସର ସମୀକ୍ଷା କରିଛନ୍ତି। ଏମିତି ସମୁଦ୍ରୀ ମିଶନରେ ଆଗକୁ ଆମେରିକା, ରୁଷ, ଜାପାନ, ଚୀନ ସଫଳ ହୋଇଥିବା ବେଳେ ଭାରତ ମଧ୍ୟ ଏହି ମିଶନକୁ ସଫଳତା କରିବା ପାଇଁ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।